ସ୍ୱାମୀଙ୍କର ଫାଷ୍ଟ ସିଫ୍ଟ ଷ୍ଟାର୍ଟ ହେଲା ମାନେ ମୋର ସନ୍ଧ୍ୟାବେଳର ଡ୍ୟୁଟି ବି ଷ୍ଟାର୍ଟ ହେଇଯାଏ। ଘରେ କିଛି ନା କିଛି ସ୍ପେଶାଲ ବନେଇକି ଖୁଆଇବାକୁ ପଡ଼ିବ। ବହୁତ ଦିନ ଆଗରୁ ୟୁଟ୍ୟୁବରେ ଏଇ 3 ଇନ୍ 1 ବରା ରେସିପିଟା ଦେଖିଥିଲି। ବରାଟା ଏମିତି ଡେଲିସିୟସ୍ ଦେଖାଯାଉଥିଲା ଯେ ଲାଗୁଥିଲା ସ୍କ୍ରିନ୍ ଭିତରୁ ଖାଇଦେବି। କିନ୍ତୁ ମୁଁ କେଉଁ ଓଡ଼ିଶାର ଅଛି ଯେ ମନ କଲେ କିଣିକି ଆଣିକି ଖାଇଦେବି? ଘରେ ହିଁ ସବୁ କିଛି ବନେଇବାକୁ ପଡ଼ିବ। ସେଇଥିପାଇଁ ଆଗରୁ ବିରି ଆଉ ଚଣା ଡାଲିକୁ ଭିଜେଇକି ରଖିଦେଇଥିଲି। ଅଦା, କଞ୍ଚା ଲଙ୍କା ଦେଇ ଡାଲିକୁ ବାଟିଦେଲି ଆଉ ମଝିରେ ଦେବା ପାଇଁ ଆଳୁ ମସଲା ବି ରେଡ଼ି କରିବାକୁ ଲାଗିଲି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ, ଟମାଟୋକୁ ଭଲସେ କଷି କଷା ଦେଇ ଏମିତି ମସଲା ବନେଇଦେଲି ଯେ ସ୍ମେଲରେ ପୁରା ଭୋକ ଡବଲ ହେଇଗଲା। ତାପରେ ସିଝା ଆଳୁ ଦେଇ ମିକ୍ସ କରିଦେଇ ମସଲା ରେଡ଼ି କରିଦେଲି। ସବୁ କିଛି ପରଫେକ୍ଟ ଚାଲିଥିଲା ବେଳେ ରୋଷେଇ ଘରେ ତ ଗୋଟେ ପ୍ଲଟ୍ ଟୁଇଷ୍ଟ ଆସିବାଟା କମ୍ପଲସରି। ପଲିଥିନରେ ପାଣି ଲଗେଇ ଆଗ ବିରି ଆଣ, ତାପରେ ଆଳୁ ମସଲା, ତାପରେ ଡାଲି ବଟା ଦେଇ ବରା ସେପ୍ରେ କରି ତେଲରେ ଛାଡ଼ିଦେଲି। କିନ୍ତୁ ତେଲରେ ପଡ଼ିବା ମାତ୍ରେ ଡାଲି ବଟାଟା ଖୋଲିବାକୁ ଷ୍ଟାର୍ଟ ହେଇଗଲା। ମୁଁ ବରା ବନଉଥିଲି ନା ବରାର ବ୍ରେକଅପ୍ ଦେଖୁଥିଲି, ମୁଁ କିଛି ବୁଝିପାରୁନଥିଲି। ଡାଲି ବରା ତ ମୁଁ ବହୁତ ଥର ବନେଇଛି, କିନ୍ତୁ ଆଜି କ'ଣ ହେଲା କେଜାଣି, ଭଗବାନ ହିଁ ଜାଣନ୍ତି, ଏମିତି କାହିଁକି ସେ ତେଲରେ ଖୋଲିଗଲା। ମୋ ବରାଟା ପୁରା ନଷ୍ଟ ହେଇଗଲା। ଶେଷରେ ସବୁ ଥିଓରି ଆଉ ପ୍ରାକ୍ଟିକାଲ ଆଉ ୟୁଟ୍ୟୁବ୍ ଜ୍ଞାନକୁ ସାଇଡ଼ରେ ରଖିଦେଲି। ବିରି ଆଣ ଭିତରେ ଆଳୁ ମସଲା ଦେଇ ବିରି ଚପ୍ ବନେଇବାକୁ ଟ୍ରାଏ କଲି। ଆଉ ଯାହା ହଉ, ଭଗବାନଙ୍କ କୃପାରୁ ଏଇଥର ମିଶନଟା ସକ୍ସେସଫୁଲ୍ ହେଇଗଲା। ବିରି ଚପ୍ଟା ପୁରା ଠିକ୍ ଠାକ୍ ହେଇକି ବାହାରିଲା। ଖାଇବା ପରେ ମୋତେ କଟକରେ ମୋ ନଣନ୍ଦଙ୍କ ଘରେ ଖାଇଥିବା ବିରି ଚପ୍ର ଟେଷ୍ଟଟା ପୁରା ମନେ ପଡ଼ିଗଲା। ଶେଷରେ ଗୋଟେ କଥା ବୁଝିଲି, ରୋଷେଇ ଘରେ ସବୁ ରେସିପି ଗୁଡ଼ାକ ସକ୍ସେସଫୁଲ୍ ହବ ଯେ ତାର କିଛି ମାନେ ନାହିଁ। ହେଲେ ଶେଷରେ କିଛି ଗୋଟେ ଖାଇବା ଲାଇକ୍ ବାହାରିଯିବ, ସେଟା ହିଁ ବହୁତ ବଡ଼।